ଦୁନିଆରେ ଅଲଗା ଅଲଗା ଜାତିରେ ଲୋକ ରହୁଛନ୍ତି। ସବୁ ଜାତିର ଅଲଗା ଅଲଗା ନୀତି ନିୟମ ମାନ୍ୟତା ହୁଏ। ବିବାହରେ ବି କେତେ ପ୍ରକାର ନିୟମ ଆଉ ପରମ୍ପରା ପାଳନ କରାଯାଏ। ପାଳନ କରାଯାଇଥିବା ନୀତି ନିୟମର ଅଲଗା ଅଲଗା ମହତ୍ତ୍ୱ ଥାଏ। କିନ୍ତୁ କେତେକ ଏମିତି ନୀତି ନିୟମ ବିଷୟରେ ଜାଣିକି ଆପଣ ଆଶ୍ଚମ୍ବିତ ହୋଇଯିବେ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଧାର୍ମିକ ନୀତି ନିୟମ ବିଷୟରେ କହିବି। ଏମିତି ନୀତି ନିୟମ ଆଉ ପରମ୍ପରା ଆଗରୁ ଆପଣ କେବେ ଶୁଣି ନଥିବେ। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ନମ୍ବର 1, ଶବ ସାଥିରେ ଡ୍ୟାନ୍ସ। ତ ଗାଇଜ୍, କ'ଣ ଆପଣ ଏମିତି ପରମ୍ପରା ଦେଖିଛନ୍ତି କିମ୍ବା ଶୁଣିଛନ୍ତି କି ମଲା ଶବ ସାଙ୍ଗରେ ନାଚୁଥିବାର? ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ମେଡାଗାସ୍କରରେ ରହୁଥିବା ମାଲାଗାସି ଜନଜାତିର ଏକ ପରମ୍ପରା ଫାମାଦିହାନା ନାମରେ ଏ ପରମ୍ପରା ପାଳନ କରନ୍ତି। ଏହି ପରମ୍ପରା 7 ବର୍ଷର ଥରେ ପାଳନ କରନ୍ତି। ଏହି ନୀତି ନିୟମରେ ଜନଜାତିର ଲୋକେ ନିଜ ପୂର୍ବପୁରୁଷର ଶବକୁ ମାଟି ଭିତରୁ ଖୋଳି ବାହାର କରନ୍ତି ଆଉ ତାଙ୍କୁ ନୂଆ ଲୁଗା ଘୋଡ଼ାନ୍ତି। ତାପରେ ଗୀତ ଗାଆନ୍ତି ଆଉ ପୋତା ଯାଇଥିବା ଗାତ ଚାରିପଟେ ନାଚନ୍ତି। ସେମାନେ କୁହନ୍ତି କି ଏମିତି କରିବା ଦ୍ୱାରା ତାଙ୍କ ପୂର୍ବପୁରୁଷ ତାଙ୍କୁ ଖୁସିରେ ରହିବା ପାଇଁ ଆଶୀର୍ବାଦ ଦିଅନ୍ତି। ଆପଣଙ୍କ ମତରେ ଏହା ଠିକ୍ ନା ଭୁଲ, କମେଣ୍ଟରେ ଜଣାନ୍ତୁ। ନମ୍ବର 2, ଫୁକେଟ୍ ଭେଜିଟେରିଆନ ଫେଷ୍ଟିଭାଲ। ଥାଇଲାଣ୍ଡରେ ଫୁକେଟରେ ସବୁ ବର୍ଷ ଭେଜିଟେରିଆନ ଫେଷ୍ଟିଭାଲ ପାଳନ କରନ୍ତି। ଏହାଦ୍ୱାରା ହିଂସକ ଗତିବିଧି ଦେଖାଯାଏ। ଏହି ଫେଷ୍ଟିଭାଲରେ 9 ଦିନ ପୂର୍ବରୁ ମାଛ ମାଂସ ଖାଇବା ବନ୍ଦ କରିଦିଅନ୍ତି। କିନ୍ତୁ ଏହି ଫେଷ୍ଟିଭାଲରେ ବହୁତ ଅଜୀବ ଗରିବ ପରମ୍ପରା ପାଳନ କରନ୍ତି। ଏଠି ଲୋକମାନେ ନିଜ ଗାଲ ଆଉ ଓଠକୁ ଧାରୁଆ ଛୁରୀ କିମ୍ବା ତଲୁଆରରେ ଚିରନ୍ତି। ଲୋକମାନେ ଏମିତି ମାନନ୍ତି କି ଏମିତି କଲେ ଈଶ୍ୱର ତାଙ୍କୁ ରକ୍ଷା କରିବେ। ନମ୍ବର 3, ଲୁଣ ମାଗିବା ଅପରାଧ। ମିସ୍ରିରେ ଲୁଣ ମାଗିବା ଅପରାଧ ବୋଲି ମାନନ୍ତି। ଏଠି ଆପଣ କୌଣସି ଘରକୁ କୁଣିଆ ହୋଇ ତାଙ୍କ ଘରକୁ ଗଲେ ଖାଇବାରେ ଲୁଣ ମାଗିବେ ନାହିଁ। ମିସ୍ରିରେ ଲୁଣ ମାଗିବା ମେଜବାନର ଅପମାନ ବୋଲି ମାନନ୍ତି। ନମ୍ବର 4, କାଟିବାକୁ ପଡ଼ିବ ଆଙ୍ଗୁଳି। ଇଣ୍ଡୋନେସିଆରେ ଦାନି ଜନଜାତିର ଏକ ମାରାତ୍ମକ ପରମ୍ପରା ପାଳନ କରାଯାଏ। ଏଠି କାହା ପରିବାରରେ ଯଦି କେହି ମରିଗଲେ ସ୍ତ୍ରୀ ଲୋକଙ୍କୁ ନିଜ ଆଙ୍ଗୁଳି କାଟିବାକୁ ପଡ଼େ। ହାଲାକି ଏଇ କିଛି ବର୍ଷ ପୂର୍ବେ ସରକାର ସେଠାର ପରମ୍ପରାକୁ ବ୍ୟାନ୍ କରିଦେଇଛି। କିନ୍ତୁ କିଛି ବୟସ୍କ ଲୋକ ଏବେ ବି ଏହି ପରମ୍ପରାକୁ ମାନୁଛନ୍ତି। ନମ୍ବର 5, ଜଳୁଥିବା ନିଆଁରେ ଚାଲିବା। ଆମ ଭାରତର ପଡ଼ୋଶୀ ଦେଶ ଚୀନରେ ବି ଲୋକମାନେ ଅଜବ ନୀତି ନିୟମ ପାଳନ କରନ୍ତି। ଏଠି ସ୍ୱାମୀ ଗର୍ଭବତୀ ସ୍ତ୍ରୀକୁ ନେଇ ଜଳୁଥିବା ନିଆଁରେ ଖାଲି ପାଦରେ ଚାଲିବାକୁ ପଡ଼େ। କୁହନ୍ତି କି ଏମିତି କଲେ ଡେଲିଭରି ସହଜରେ ହୋଇଯାଏ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏମିତି କରିବା ଦ୍ୱାରା ଡେଲିଭରି ସହଜ ହୋଇଯିବ? ଟିକେ କମେଣ୍ଟରେ ଜଣେଇବେ। ନମ୍ବର 6, ରକ୍ତ ପିଅନ୍ତି। ଦକ୍ଷିଣ କେନ୍ୟାର ଭିତରି ଟାଞ୍ଜାନିଆର ମସାଇ ନାମରେ ଜନଜାତି ରୁହନ୍ତି। ଏଠି ଲୋକେ ଅଲଗା ଅଲଗା ଶୁଭ ଅବସରରେ ଗାଈର ରକ୍ତ ପିଅନ୍ତି। ଖାସ୍ ପିଲା ଜନ୍ମ ଆଉ ବିବାହରେ ଏମିତି କରନ୍ତି ବୋଲି ଲୋକ ଦେଖିଛନ୍ତି। ପ୍ରଥମେ ଲୋକେ ଗାଈକୁ ତୀରରେ ଆଘାତ କରନ୍ତି, ପୁଣି ଚୁଚୁମିକି ରକ୍ତ ପିଅନ୍ତି। ଖାସ୍ ଖ୍ୟାଲ ରଖନ୍ତି କି ଏହା ଦ୍ୱାରା ଗାଈ ଯେମିତି ମରି ନଯିବ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଦେଖା ହବା ଆଗାମୀ ଭିଡ଼ିଓରେ।